ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜା ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଗେଟବଜାର ଗୋକନେଶ୍ୱର ପାର୍ଶ୍ୱ ସ୍ଥାନ ବଡ଼ବଜାର ପରିବା ମାର୍କେଟ ବ୍ରହ୍ମାନଗର କମାପଲ୍ଲୀ ଗୋଇଲୁଣ୍ଡି ମୁଖ୍ୟ ରାସ୍ତା ଗୋସାଇ ନୂଆ ଗାଁ କୋଟପେଟା ଛକ ବଡ଼ଖେମୁଣ୍ଡି ସାହି ଓ ମିଲିଟାରୀ ଲାଇନ ବଙ୍ଗାଳୀ ସାହିଠାରେ ଏହି କାଳୀ ପୂଜା ଅନୁଷ୍ଠିତ ହେଉଅଛି। ଏଥିପାଇଁ ବିଭିନ୍ନ ଅଞ୍ଚଳର ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ବିଶେଷ କରି ସନ୍ଧ୍ୟା ସମୟରେ ଆକର୍ଷଣୀୟ ତୋରଣ ଓ ମା କାଳୀଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ଲାଗି ରହୁଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆରେ ବଡ଼ ଅର୍ଜିଟା ଟିକେ।